ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ସମୁଦ୍ର ଭିତରେ କେତେ ସୁନା ଅଛି? ପୃଥିବୀର 75% ଭାଗ ପାଣିରେ ବୁଡ଼ି ରହିଛି। ସମୁଦ୍ରରେ ଏତେ ସୁନା ଅଛି, ଯଦି ସବୁତକ ସୁନା ବାହାର କରି ଦୁନିଆର ଲୋକମାନଙ୍କ ମଧ୍ୟରେ ବାଣ୍ଟିଲା ପରେ ତେବେ ପ୍ରତି ବ୍ୟକ୍ତିଙ୍କ ପାଇଁ 1 କିଲୋଗ୍ରାମ ସୁନା ହେବ। ଦୁନିଆର ସବୁଠାରୁ ବଡ଼ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଇତିହାସର ଦୀର୍ଘତମ ଯୁଦ୍ଧ ନେଦରଲାଣ୍ଡ ଏବଂ ସିଲେସ୍ ଦ୍ୱୀପ ମଧ୍ୟରେ ଥିଲା, ଯାହା 1651 ମସିହାରୁ 1986 ମସିହା ପର୍ଯ୍ୟନ୍ତ ଚାଲିଥିଲା। କ'ଣ ମହିଳା ପୁରୁଷ ଅପେକ୍ଷା ଅଧିକ ରଙ୍ଗ ଦେଖିପାରିବ କି? ବୈଜ୍ଞାନିକ ଅନୁଯାୟୀ ରଙ୍ଗ ଚିହ୍ନିବାରେ ମହିଳାମାନଙ୍କ ଅଧିକ କ୍ଷମତା ଥାଏ। ଏମିତି କେଉଁ ମାଛ ଅଛି ଯେ ଗଛ ଉପରକୁ ଚଢ଼ିପାରିବ? ମୁଡ୍ ସ୍କିପର ମାଛର ପାର୍ଶ୍ୱରେ ପେକ୍ଟୋରାଲ୍ ଫିନ୍ ଅଛି ଏବଂ ଏହି ଫିନ୍ କାରଣ ହେତୁ ମୁଡ୍ ସ୍କିପର ମାଛ 2 ଫୁଟ ଦୂରତାକୁ ଡେଇଁପାରେ। ଏହି ମାଛ ଗଛ ଉପରକୁ ଚଢ଼ିପାରିବ। ଏହି ମାଛ ପାଣି ଭିତରେ ରହିପାରିବ ଏବଂ ପାଣି ବାହାରେ ବି ରହିପାରିବ। ଦୁନିଆରେ କେତେ ପ୍ରକାର ମାଙ୍କଡ଼ ଦେଖିବାକୁ ମିଳେ? ଦୁନିଆରେ 260ରୁ ଅଧିକ ପ୍ରକାର ମାଙ୍କଡ଼ ଦେଖିବାକୁ ମିଳେ। ଯେମିତିକି ନୂଆ ଜେନେରେସନର ମାଙ୍କଡ଼ମାନେ ଆମେରିକାରେ ଦେଖିବାକୁ ମିଳେ ଏବଂ ପୁରୁଣା ଜେନେରେସନର ମାଙ୍କଡ଼ମାନେ ଏସିଆ ଏବଂ ଆଫ୍ରିକାରେ ଦେଖିବାକୁ ମିଳିଥାଏ। କ'ଣ ମଙ୍ଗଳ ଗ୍ରହରେ ଭୂକମ୍ପ ହୋଇଥାଏ? ନାସାର ଅନୁଯାୟୀ 6 ଏପ୍ରିଲକୁ ଦୁର୍ବଳ ଭୂକମ୍ପ ସଂକେତ ଚିହ୍ନଟ ହୋଇଛି। କେଉଁ ଦେଶରେ କାଜୁ ସବୁଠୁ ଅଧିକ ଉତ୍ପାଦନ କରାଯାଏ? ଭାରତରେ ସବୁଠୁ ଅଧିକ କାଜୁ ଉତ୍ପାଦନ ହୋଇଥାଏ। ଭାରତ ଦୁନିଆର 33% କାଜୁକୁ ଉତ୍ପାଦନ କରାଯାଏ। କାଜୁ ସର୍ବାଧିକ ଉତ୍ପାଦନ ଓଡ଼ିଶା, କେରଳ, ମହାରାଷ୍ଟ୍ର, ପଶ୍ଚିମବେଙ୍ଗଲ ଏବଂ ତାମିଲନାଡ଼ୁରେ ହୋଇଥାଏ। କେଉଁ ଦେଶରେ ହ୍ୱାଟ୍ସଆପକୁ ବ୍ୟାନ୍ କରିଛନ୍ତି? ଚୀନ ସରକାର ହ୍ୱାଟ୍ସଆପକୁ ବ୍ୟାନ୍ କରି ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି। କ୍ୟୁବାରେ ଇଣ୍ଟରନେଟ୍ ଏବଂ ଚାଟିଂ ଆପ୍ରେ ଏକ କଠୋର ପ୍ରତିବନ୍ଧ ଅଛି। ଏହା ବ୍ୟତୀତ ଉତ୍ତର କୋରିଆ, ଇରାନ, ୟୁଏଇ, ସିରିଆ ମଧ୍ୟରେ ହ୍ୱାଟ୍ସଆପ୍ ବ୍ୟାନ୍ ଅଛି। କେଉଁ ଦେଶରେ ସ୍ୱପ୍ନକୁ ରେକର୍ଡ କରିବା ପାଇଁ ମେସିନ୍ ତିଆରି କରାଯାଇଛି? ଜାପାନର କ୍ୟୋଟୋ ୟୁନିଭର୍ସିଟି ଅନୁସନ୍ଧାନକାରୀ ୟୁକିଆସୁ କାମିତାନି ସ୍ୱପ୍ନକୁ ଫ୍ରିକ୍ୱେନ୍ସି ରେକର୍ଡ ଏବଂ ଡିକୋଡ୍ କରିବା ପାଇଁ ଭିଡିଓ ଏବଂ ଅଡିଓ ପରିଣତ କରିବା ପାଇଁ ଏମ୍ଆର୍ଆଇ ମେସିନ୍ ତିଆରି କରାଯାଇଛି। ଯେମିତିକି ମସ୍ତିଷ୍କକୁ ସ୍କାନ୍ କରି ସ୍ୱପ୍ନକୁ ରେକର୍ଡ କରାଯାଇପାରିବ।